ମୁଁ ତାକୁ ସବୁବେଳେ କହେ ଯେ ଆପଣଙ୍କ ପାଇଁ ସମୟ ଆସିବ, ଆପଣଙ୍କ ପାଇଁ ଲୋକ ବହି ଲେଖିବେ, ସେ କଥା ଆମେ ସବୁବେଳେ କହୁ। ବର୍ତ୍ତମାନ ମୁଁ ପ୍ରଫେସର ଏ କେ ମହାନ୍ତିଙ୍କୁ ଅନୁରୋଧ କରିବି ସଭା କାର୍ଯ୍ୟ ଆଗକୁ ନେବେ ଏବଂ ଆଜି ଏ କାର୍ଯ୍ୟକ୍ରମ ସେ ଆରମ୍ଭ କରିବେ। ପ୍ରଫେସର ମହାନ୍ତି ସନ୍ତୋଷ ବାବୁ ଆମକୁ ଡାକିଥିଲେ। ସନ୍ତୋଷ ବାବୁଙ୍କ ପରିଚୟ ପ୍ରାୟ ଦୁଇ ମାସ ପୂର୍ବରୁ, ତ ଏଭଳି ଗୋଟେ ଅବସ୍ଥାରେ ଆସିକିରି ଆମକୁ ଏଇ ମଞ୍ଚାସୀ ନେବାକୁ ପଡ଼ିବ ସେ କଥା ମୁଁ କେବେ ଭାବିନଥିଲି। ଏଠିକି ଆସିକିରି ଅନୁଭବ କଲି ଯେ ଆମକୁ ଏଠିକି ଡକା ହବ ବୋଲି, ଏବଂ ଏହାର ପ୍ରସ୍ତୁତି ପର୍ବରେ ଭାଗ ନେବା ପାଇଁ ଆସିଛନ୍ତି। ଏଇଟା ଗୋଟେ ସବୁ ବଡ ଆଶ୍ଚର୍ଯ୍ୟ କଥା। ଏଇ କଥାରୁ ସ୍ପଷ୍ଟ ପ୍ରତିଭାବନ ହେଉଛି ଯେ ବଲାଙ୍ଗୀରର ଯେଉଁ ମାନସିକତା, ଆପଣ ଦେଖନ୍ତୁ ଆମେ କହୁ ବ୍ୟକ୍ତିଗତ ମାନସିକତା, ଗୋଟେ ସାମୂହିକ ମାନସିକତା ବି ଥାଏ, ତାକୁ ଆମେ ଇଂରାଜୀରେ କଲେକ୍ଟିଭ୍ ସାଇକେ ବୋଲି କହୁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ବଲାଙ୍ଗୀର ଲୋକମାନଙ୍କର ଯେଉଁ କଲେକ୍ଟିଭ୍ ସାଇକେ, ଯେଉଁ ସମାଜ ମାନସିକତା, ସେଟା କେତେ ସେନ୍ସିଟିଭ୍, ଲୋକହିତ ପାଇଁ କେତେ ତାଙ୍କର ଆତୁରତା ଅଛି, ଏଥିରୁ ସ୍ପଷ୍ଟ ହେଉଛି। ବେଶୀ ସମୟ ନେବେନି, କାହିଁକି ଆ ପରେ ଆମର କିଛି ମାନ୍ୟଗଣ୍ୟ ବ୍ୟକ୍ତି ସେଠି ଜାଗାକୁ ଯିବେ। ମୁଁ ଆଦୃତା ଶିଶୁସଦନ ବିଷୟରେ ଆପଣଙ୍କୁ 5 ମିନିଟ୍ କେବଳ କହିବି। ଆଦୃତା ଶିଶୁସଦନ ଏକ ଅନୁଷ୍ଠାନ ଯାହାର ମୁଖ୍ୟ ଅବହେଳିତ ବା ପରିଚିତ ପିଲା ସେମାନଙ୍କୁ ଆମେ ଗୋଟେ ଆଣି ତାଙ୍କ ପାଇଁ ଗୋଟେ ଅନୁକୂଳ ପରିବେଶ ଦେଇ ତାଙ୍କ ଭିତରେ ଯେଉଁ ସୁପ୍ତ ପ୍ରତିଭା ଅଛି ତାର ଉନ୍ମେଷ କରାଇ କିଭଳି ସେମାନେ ଯେ ମୁଖ୍ୟ ସ୍ରୋତରେ ସାମିଲ ହେବେ ସେଥିପାଇଁ ଚେଷ୍ଟିତ ହେବା, ଏଇଟା ହେଉଛି ଆଦୃତାର ଲକ୍ଷ୍ୟ। ଆମର ବିଶ୍ୱାସ ଗତ 20 ବର୍ଷ ଭିତରେ ଆମେ 20 ବର୍ଷ ଆମେ କାମ କରୁଛୁ ଛୋଟ ପିଲାଙ୍କ ପାଇଁ, ଯେ କୌଣସି ପିଲା, ଆପଣମାନେ ସମସ୍ତେ ମନେ ରଖିବେ ଏଇଟା, କୌଣସି ପିଲା ସାଧାରଣ ନୁହନ୍ତି। ବେଳେବେଳେ ବାପାମାନେ ଭାବନ୍ତି ମୋ ପିଲାଟା ଭଲ ଡାକ୍ତର ହେଇପାରିଲାନି, ତାର ଜୀବନ ବ୍ୟର୍ଥ, ଏ କଥା ଭାବିବା ଭୁଲ। ଯେମିତି ପ୍ରତ୍ୟେକ ଗଛର ଗୋଟେ ଔଷଧୀୟ ଗୁଣ ଅଛି।